କାଳୀ ପୂଜା ଅନ୍ତିମ ଦିନରେ ନରବଳି ଦେଇଥିବା ଉଦ୍ଦେଶ୍ୟରେ ହତ୍ୟା କରିଥିବା ଭଳି ଅଭିଯୋଗ ହୋଇଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସାଲେପଡ଼ା ଗ୍ରାମରୁ। ଗ୍ରାମରେ ଥିବା କାଳୀ ମନ୍ଦିର ନିକଟରେ ଥିବା ଏକ କୂଅରୁ ଭୁଜବଲ ପରାଭୟଙ୍କ ଶବ ଉଦ୍ଧାର କରାଯାଇଛି। ତାଙ୍କ ବୟସ ପ୍ରାୟ 45 ବର୍ଷ ହେବ। ମୃତକ ଜଣକ ତୁରେକେଲା ବ୍ଲକ ମାନ୍ଦଲା ଗ୍ରାମର ବୋଲି ଜଣାଯାଇଛି। ମନ୍ଦିରର ମୁଖ୍ୟ ପୂଜକ କିଶୋର ମାଝୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଗାଁ ଓ ପରିବାରର ଲୋକେ। ସୋମବାର ଦିନେ 4 ବଜେ ଗଲେ ସାଲପରା ଚବନ ବାବା ଘର ସେଠାନେ ମର୍ଦିଅର ସାନିଟାଇଜ୍ ଗଲେ 1 ବଜେ ସେଟା ମୁର୍ଦ୍ଦାର ଦେଖିଲେ ଛୁଆଟି ଠେସିକରି ଏଇଟା ପକେଇ ଦେଇଛ ତାକେ ବଲି ଦିଆ ହେଇଛି ମୋ ଶ୍ୱଶୁରକେ। କିଶୋର ମାଝୀ ଯାହାଙ୍କୁ ଅଞ୍ଚଳରେ ଚୌବନ ବାବା ବୋଲି ସମସ୍ତେ ଜାଣନ୍ତି, ଭୁଜବଲ ପରାଭୟ ଚୌବନ ବାବାଙ୍କ ଚେଲା ଅଟନ୍ତି। ଚୌବନ ବାବା ତନ୍ତ୍ରମନ୍ତ୍ର ବିଦ୍ୟା ପାଇଁ ଅଞ୍ଚଳରେ ବିଖ୍ୟାତ ଅଟନ୍ତି। ପରଭୟ ତାଙ୍କଠାରୁ ବିଦ୍ୟା ଗ୍ରହଣ କରୁଥିବା ମଧ୍ୟ ଲୋକେ କହନ୍ତି। ତେବେ ଦେବୀଙ୍କଠାରୁ ବରପ୍ରାପ୍ତି ନିମନ୍ତେ ବଳି ଦିଆଯାଇଥିବା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସାହାଯ୍ୟରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପରେ ପରିବାରର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି। ପରିବାରର ଲୋକେ ଥାନା ସମ୍ମୁଖରେ ଶବକୁ ରଖି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ଆଜ୍ଞା, ଚବନ ବାବା ଆମର ବାବାକେ ଡାକିଦେଲା ଆଜ୍ଞା ଯାତ୍ରାତି, ତାକେ ବୋଲି ଦେଇଦେଲା ଜାଣିଛୁ। ଏବେ ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ନିଏ ମିଳିଲେ ବୋଲିକରି ଆଜ୍ଞା ଆମେ ଥାନା ଆଗରେ ଅଛୁ। ଚବନ ବାବାକେ ଏରେ ଶୁଅ ବୋଲି ହେବାର ଡେଡ୍ ବଡି ନିନ ଆଜ୍ଞା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଅଧିକ ତଦନ୍ତ ଚଳାଇବା ସହ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜି ଥାନାରେ ଗୋଟେ ମର୍ଡର୍ କେସ୍ ହୋଇଛି। ସେ କେସ୍ରେ ମାଣ୍ଡଲା ଗାଁରେ ଗୋଟେ ପୂଜକ ତାଙ୍କର ମୃତ ଶରୀରର ସାଲେପଡ଼ା ଗାଁରେ ଗୋଟେ କୂଅରୁ ଉଦ୍ଧାର କରାଯାଇଛି। ଏଇଟା କାଲି ତାଙ୍କ ଡେଡ୍ ବଡ଼ିରେ ଉଦ୍ଧାର କରାଯାଇଥିଲା। ସେ ସନ୍ଦର୍ଭରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଗୋଟେ କଣ୍ଟାବାଳି ଥାନାରେ କେସ୍ ଯାଇଥିଲେ। ସେ ସନ୍ଦର୍ଭରେ ଆମର କେସ୍ ନମ୍ବର 254 କଣ୍ଟାବାଳି ଥାନାରେ ରୁଜୁ ହୋଇଛି ଓ ସେ କେସ୍ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲିଛି। ଆଜି ତା'ର ପୋଷ୍ଟମର୍ଟମ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଅପେକ୍ଷା କରୁଛୁ। ଗୋଟେ ପ୍ରାଣାପୁଷି ଜଣାପଡ଼ୁଛି କି ଏଇଟା କିଛି ନରବଳି ଏହା ସେମିତି କିଛି ନାହିଁ, ଏଇଟା ଏଇଟା ଭୁଲ କଥା ହେବ। ସେଭଳିଆ କିଛି ପ୍ରାଣାପୁଷି ଗୋଟେ ନରମ୍ବର ଆସୁନାହିଁ। ସେ ସନ୍ଦର୍ଭରେ ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ଅଭିଯୋଗ କରୁଥିଲେ କି ଦୁଇଜଣ ଗୋଟେ ଲୋକ ତାଙ୍କୁ ମାରିକି ବଡ଼ି ଫୋପାଡ଼ି ଦେଇଛି, ସେ ବିଷୟରେ ଆମେ ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ କରୁଛୁ। ଗୋଟେ ଲୋକକୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଓ ତା'ର ଇନକ୍ୱାରି ଚାଲିଛି। ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ବହୁତ ଶୀଘ୍ର ଇଏ ଘଟଣା କେମିତି ହେଲା, ତା'ର ଯେ ମନ୍ଦିର ଯେ ପୂଜା ହେଉଥିଲା ସେ ପୂଜା ସମୟରେ କେମିତି ଏଇଟା ହେଲା, କିଏ କିଏ ଲୋକ ଇନଭଲ୍ଭ ଥିବେ, ଯା ଫ୍ୟାକ୍ଟସ୍ କେମିତି ହେଇଛି ସେସବୁ ଜଣାପଡ଼ିବ। କିନ୍ତୁ ପ୍ରାୟବେଶୀ ଯେଉଁ ନରବଳି ଯା ସେମିତି କିଛି ସାକ୍ରିଫାଇସ୍ ସେ ଆଙ୍ଗଲ୍ କମ୍ପ୍ଲିଟଲି ଫଲ୍ସ ଅଛି। ମୁଁ ଆଶା କରୁଛି ଆମର ଯେଉଁ ସ୍ପେଶାଲ ଟିମ୍ କରାଯାଇଛି ଇନ୍ଭେଷ୍ଟିଗେସନ୍ କରିବା ପାଇଁ, ସେ ଟିମ୍ରେ ଆମର SDPO କଣ୍ଟାବାଞ୍ଜି ଅଛନ୍ତି, ISC କଣ୍ଟାବାଞ୍ଜି ଅଛନ୍ତି, ଆଉ ମୁଁ ପର୍ସନାଲି ସବୁ ମନିଟର୍ କରୁଛି। ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଆମେ କିଛି ଦିନରେ ଏ କେସ୍ର ପର୍ଦ୍ଦାଫାସ କରିବୁ। ଯେଉଁମାନେ ଅଭିଯୋଗ ଥିବେ ଯେମିତି କ'ଣ ଥିବେ ଯେମିତି ଘଟଣା ହେଇଛି ଆମେ ସବୁ ଏଇଟା କଥା ବାହାର କରିବୁ। ଗୋଟେ ଯେଉଁ FIR ନେମ୍ ଆକ୍ୟୁଜ୍ ଥିଲେ ଚବନ ମାଝୀ ଯେଉଁ କହୁଛନ୍ତି ତାକୁ ବର୍ତ୍ତମାନ ତା'ର ଇଣ୍ଟରଭ୍ୟୁ ଚାଲିଛି। ଆହୁରି ଯେଉଁ କେସ୍ରେ ଯାହାକୁ ନଲେଜ୍ ଥିବ ଯେଉଁ ସେଠି ଆସିଥିଲେ ତାଙ୍କ ସମସ୍ତେ ଗ୍ରହଣ କେତେବେଳେ କରିକି କେମିତି ଘଟଣା ହେଲା, ତାକୁ ଲାଷ୍ଟ କିଏ ଦେଖିଥିଲେ, ସେ କେମିତି ସିଆଡ଼େ ଗଲେ, କେମିତି କୁଆଡ଼େ ତାଙ୍କ ଡେଡ୍ ବଡି ବାହାରିଲା, ସେ ବିଷୟରେ ଆମେ ପୁରା ଡିଟେଲ୍ ପେଟ୍ରୋଲ କରିବୁ। ସାର୍, କିନ୍ତୁ ପରିବାର ଲୋକ କହୁଥିଲେ ଆଉ ଘର ପଡ଼ିବନି। ହଁ, ପରିବାର ଲୋକ କହୁଛନ୍ତି ତାଙ୍କ ଅଭିଯୋଗ ଅଛି ଜୀବନ, କିନ୍ତୁ ଚିହ୍ନ ଅଛି ସେଭଳିଆ କିଛି ଏଭିଡ଼େନ୍ସ ସେ ସେମିତି ଆସିନା। ଆଣ୍ଡ ଏଇଟା ନିରୋପ ହେଇଥାନ୍ତି।